କଣ ହେଲା ମୋ ଗଡରେଜ ଚାବିଟା କଣ ହେଲା କାଇଁ କୋଉଠି ରଖିଦେଲି? ଆରେ ମା କଣ କରୁଛନ୍ତି? ରଖନ୍ତୁ ରଖନ୍ତୁ। ଆରେ ବୋହୁ ମୋ ଗଡରେଜ ଚାବିଟା କୋଉଠି ଗଳି ପକେଇଛି ପାଉନି। ଏ ମାସ ଗଡରେଜ ଚାବି କାଇଁ ଖୋଜୁଛନ୍ତି? ଗଡରେଜ ଚାବିଟା ଖୋଜୁଛି ଗଡରେଜ ଖୋଲିନି। ଆପଣଙ୍କୁ ଅଣ୍ଟା ଫଣ୍ଟା ପିନ୍ଧିବ ଏବେ ଚାବିଟା ମତେ ଦେଇ ଦିଅନ୍ତୁ। ତୁ ନବୁ? ହଁ ହଉ ଠିକ ଅଛି, ତୁ ଯଦି ନବୁ ଆଗେ ମୋ ପୁଅକୁ ଖୁସିରେ ରଖ, ସବୁବେଳେ ହସୁଥିବ, ତାପରେ ମୁଁ ତତେ ଦେଇଦେବି। ହଉ ତାହେଲେ ଠିକ ଅଛି। ପାଣି ନିଅନ୍ତୁ ପାଣି ଦେଇଦିଅ। हैं यार आज कौन है जी? ପାଣି ନିଅ ଟିକେ ଖାଇଦିଅନ୍ତୁ, ମୁଁ ଚିଲି କୋବି କରିଛି। है उत्तर ବୋହୁ ବୋହୁ ମୋ ମୁଣ୍ଡ କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି। ଆରେ ମା ମା ତମର କଣ ହେଲା? ମା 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 ଆରେ ପାଣି। कौन है मैं कौन है यार? ଆରେ ନାଇଁ ନାଇଁ କିଛି ହେଇନି, ତମେ ହସ ହସ। ମୋ ମାଆକୁ ସମ୍ଭାଳିଲେ ତମେ କିନ୍ତୁ ହସ। ତମେ ହସ।